ବିମାନଟା କଣ? ଓ ରକେଟ ନା? ରକେଟ ନୁହେଁ ଏଟା, ବିମାନ। ବିମାନ ମାନେ ଏରୋପ୍ଲେନ। ବିମାନ। ପଡା। ଆଚ୍ଛା ଶୁଣ, ମୁଁ ତମକୁ ଏଥର ବିମାନରେ ନେବି ଆଉ ଜନ୍ମ ମାମୁଁ ଘର ବୁଲିକି ଆସିବା। ସତ କହୁଛ? ପକ୍କା। ଏଥରକ ପକ୍କା ନେଇକି ଯିବ? ପ୍ରମିସ କରୁଛି ପକ୍କା। ପକ୍କା ନେଇକି ଯିବ? ବିମାନରେ ଯିବା? ଜନ୍ମ ମାମୁଁ ଘର ବୁଲିକି ଆସିବା। ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଉଡ଼ି